ଆଜିକା ଡେଟ୍ରେ କିଛି ଲୋକ ମାନେ ସେମାନେ ଭାବୁଛନ୍ତି, ଆମ ପିଲା ଛୁଆଙ୍କୁ ଆମେ ପାଠ ପଢ଼ିବୁ, ପ୍ରାଇଭେଟ୍ ସ୍କୁଲରେ ମଣିଷ କରେଇଦେବୁ। ଆରେ ଦେଖ, ତୁମ ପାଖେ ପଇସା ଥିଲେ ସିନା ତୁମେ ପାଠ ପଢ଼େଇବ। ସିଏ ନେତା ମନ୍ତ୍ରୀଙ୍କ ଛୁଆ, ସେମାନେ ପଇସା କମାଉଛନ୍ତି ଭାଇ, କଳା ଧନ ଆଜିକା ଡେଟ୍ରେ। ଆଉ ସେମାନେ ପାଠ ପଢ଼େଇ ପାରିବେ, ଆଉ ତୁମେ କୁଆଡ଼େ ଭାଇ ପାଠ ପଢ଼ିବ? ତୁମର ଔକାତ ଅଛି? ଆଉ ଗୋଟେ ଖୋଲା କଥା କହୁଛି, ତୁମେ ମାନେ ମାସକୁ କ'ଣ ଲକ୍ଷେ ଟଙ୍କା ଇନକମ୍ କରୁଛ, ତୁମ ପିଲା ଛୁଆଙ୍କୁ ପାଠ ପଢ଼େଇ ପାରିବ? ଆଉ ଯେଉଁମାନଙ୍କର ନାହିଁ, ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଭାଇ ପାଠ ପଢ଼ିବେ, ଆଉ ଯେଉଁମାନଙ୍କର ଅଛି, ସେମାନେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିବେ। ଆଉ ପ୍ରାଇଭେଟ୍ ସ୍କୁଲ, କଲେଜ ଧୁମ୍ ପଇସା ଇନକମ୍ କରୁଛି, ଧୁମ୍ ପଇସା ଭାଇ। ପ୍ରାଇଭେଟ୍ ସ୍କୁଲ ମାଲିକ ଫାଲିକ ସବୁ ପଇସା ବାଲା ଭାଇ, କୋଟି କୋଟି ଟଙ୍କା ଭାଇ, ମାନେ ବହୁତ ପଇସା ବାଲା ଭାଇ। ସେମାନେ ପଇସା ଗୋଟେ ଭିକାରିକି ଦେଇପାରିବେନି, ଗୋଟେ ଗରିବ ଲୋକକୁ ଦେଇପାରିବେନି। ସେମାନେ ନିଜ ପକେଟଟା ଗରମ କଲେ ଭାଇ, ମଲା ବେଳେ କ'ଣ ସେସବୁ ନେଇକି ଯିବେ କି? ମୁଁ ଭାଇ ଏତିକି କହିବା ପାଇଁ ଚାହୁଁଛି ଭାଇ, ଗୋଟେ ଶିକ୍ଷାକୁ ମାନେ ଗୋଟେ ବେପାର କରିଦେଇଛନ୍ତି। ଶିକ୍ଷା ଆଉ ସ୍ୱାସ୍ଥ୍ୟ ଅବସ୍ଥାକୁ ଗୋଟେ ବେପାର କରିଦେଇଛନ୍ତି ଓଡ଼ିଶାରେ। ଆଉ ଯଦି ଶିକ୍ଷା ମାଗଣା ମିଳନ୍ତା, ସେଇ ଆଇସିଏସ୍ଇ ପାଠ, ସେଇ ମାନେ ସେଣ୍ଟ୍ରାଲ ପାଠ ହେଲା, ଇଂଲିଶ ମିଡ଼ିୟମରେ ପିଲା ପଢ଼ିବେ, ମାନେ ପଢ଼ିବେ, ଫ୍ରିରେ ପଢ଼ିବେ। ସ୍ୱାସ୍ଥ୍ୟ ଅବସ୍ଥା, ଯେଉଁମାନଙ୍କର ଦେହ ଫେହ ଖରାପ ହେବ, ପୁରା ଫ୍ରିରେ। ତ ଏଇସବୁ ଜିନିଷଟାକୁ ପୁରା ଫ୍ରି କରିଦିଅ ଭାଇ, ଦେଖିବ ଦେଶ ଆଗକୁ ଯିବ। ଆଉ ସେ ଯୋଜନା ଫୋଜନାରେ ଦେଖିବ ଲୋକ ଆଉ ସେ ଆଶା କରିବେନି। ଲୋକଙ୍କୁ ଏଇ ଯୋଜନା ଆଶା ଦରକାର ନାହିଁ। ଲୋକ ପାଠ ଆଉ ଶିକ୍ଷା, ଏଇ ଦୁଇଟା ବ୍ୟବସ୍ଥା ଯଦି ଠିକ୍ ହେଇଯିବ ନା, ସମସ୍ତେ ଠିକ୍ ହେଇଯିବେ। ଜୟ ଜଗନ୍ନାଥ।